ଏଇଭଳିଆ ଧପା ସରକାର ଇଏ କ'ଣ ଦେବେ? ଏଇଟା ଫାର୍ଷ୍ଟ ତାଙ୍କ ପୁରା 40 ଜଣ ନା 35 ଜଣ MLA ସେଥିରେ ଇନଭଲ୍ଭ, ସେ ପରା ଯେମିତି ମାନେ ଆରମ୍ଭ ହେଇଯିବ ଜେଲ୍କୁ ପଳେଇବେ, ସରକାରଟା ପଳେଇବ, ଇଏ କ'ଣ ଦେବେ? ଚିଟ୍ଫଣ୍ଡ ଗୋଡ଼େଇ ଗୋଡ଼େଇ ନେଉଛନ୍ତି, ନବୀନ ତାଙ୍କ ଟର୍ କେମିତି ସରିଯାଉ, ଫେରେ ଆଉ ଗୋଟେ ଟର୍ କେମିତି ପଳେଇ ଆସିବେ, ସିଏ ସେଥିରେ ମାତିଛନ୍ତି, ସେ ଗରିବ ଲୋକ କ'ଣ ଦେବେ? ସେଥିରୁ ବା ବହୁ ଲୋକ ମରିଗଲେଣି, ଚିଟ୍ଫଣ୍ଡ ଯେଉଁମାନେ ରିପୋର୍ଟ କରିଦେଲେ ବହୁତ ଲୋକ ମରିଗଲେଣି। ତେଣୁ ଏ ସରକାର ଚିଟ୍ଫଣ୍ଡ ଟଙ୍କା ଦେବା ପ୍ରଶ୍ନ ନାହିଁ। ସୁପ୍ରିମକୋର୍ଟର ଟାଇମ ଗଡ଼େଇ ଗଡ଼େଇ ନେଉଛନ୍ତି, ନେଇଯିବେ, ମିଳିବା ଦରକାର। ଖଟିକିଆ ମୁଲିଆଙ୍କ ପଇସା ଝାଡ଼ ବୁହାଇ ସେମାନେ କମେଇଥିଲେ, ଆଶା ନେଇଥିଲେ ଆମେ ଅଧିକା ପାଇବୁ, ସେ ଗରିବ ଲୋକଙ୍କ ଟଙ୍କା ଫେରେଇ ଦେବା ଦରକାର ନିହାତି। କିନ୍ତୁ ସରକାର ସେତେରେ ଦେବା ପାଇଁ ଏକମତ ନୁହଁ। ବମ୍ବେରୁ କଳାକାର ଆଣିଛନ୍ତି, ଆଉ ଗୋଟା ନେଇଛି 3 କୋଟି, ଦୋଳିରୁ ଓହ୍ଲେଇ ପଡ଼ିଲା ପତାକାଟା ବୁଲେଇ ଦେଇ 3 କୋଟି। ହଁ ପତାକା ତୁମେ କ'ଣ ଦେଖାଉଛୁ ଭାଇ? ସାରା ଇଣ୍ଡିଆରେ ତିରଙ୍ଗ ପତାକା ଉଠିଲା ପରେ ଇଏ ଓଡ଼ିଶା ମାଟିକି ଆସିଥିଲା ବ୍ରିଟିଶ, ତିରଙ୍ଗ ପତାକା ଉଠେଇଥିଲା, ତେବେ କ'ଣ ତିରଙ୍ଗ ପତାକା ଆମକୁ ଦେଖାଇବ ଭାଇ? ଆମେ ତିରଙ୍ଗ ପ୍ରତି ସମ୍ମାନ ଦେଇ ଆସିଛୁ, ତିରଙ୍ଗ ପତାକା ପାଇଁ ଜୀବନ ଯାଇଛୁ, ତିରଙ୍ଗ ପତାକା ପାଇଁ ଜେଲ୍ ଯାଇଛୁ, ତେବେ କ'ଣ ଦେଖେଇବ ଆମକୁ?